ତ ସାଙ୍ଗମାନେ ଦେଖ, ଆମ ଲାଇଫରେ ସବୁ କିଛି ଠିକ୍ ଚାଲିଥିଲା। ଦେନ୍ ଆମର ଗ୍ୟାସ୍ ସରିଗଲା। ଭାଇ, ଏବେ କେଉଁଠି ବି ଗ୍ୟାସ୍ ମିଳୁନି। ପୁଣି ଆମର ଏକ୍ଜାମ୍ ଚାଲିଛି, ଆମେ ଘରକୁ ବି ଯାଇପାରିବୁନି। ମାନେ ସବୁଆଡ଼ୁ ହଇରାଣ। ଯେହେତୁ ସକାଳୁ କିଛି ବି ଖାଇନଥିଲୁ, ଆମେ ପଳେଇଥିଲୁ ହୋଟେଲକୁ କିଛି ଖାଇବା ପାଇଁ। ଦେନ୍ ଆମେ ଡିସାଇଡ଼୍ କଲୁ ଆମେ ଆଜି ଦିଦି ଘରକୁ ଯିବୁ ଗାଲଫୁଲା। ତ ଗାଲଫୁଲା ଯାଇସାରିକି ଜଣା ପଡ଼ିଲା ଯେ ତାଙ୍କ ଗାଁରେ ହେଉଛି କୀର୍ତ୍ତନ। ଆଉ ଆମେ ପୁରା ଭାତ ଫାତ ଖାଇସାରିକି ଆମେ ପଳେଇଥିଲୁ କୀର୍ତ୍ତନ ଦେଖିବା ପାଇଁ। ମାନେ ସମସ୍ତେ ଭାବିବେ, ନାଇଁ, ଏମାନେ କୀର୍ତ୍ତନ ଦେଖିବା ପାଇଁ ଯାଇଥିଲେ। ନାଇଁ ଭାଇ, ଆମର ଗ୍ୟାସ୍ ସରିଯାଇଥିବାରୁ ଆମେ ହଠାତ୍ ହିଁ ପଳେଇ ଆସିଲୁ। ଦେନ୍ ଜଣା ପଡ଼ିଲା ତାଙ୍କର କୀର୍ତ୍ତନ ହେଉଛି। ତ 2-3 ଘଣ୍ଟା ବସିକି କୀର୍ତ୍ତନ ଦେଖିଲା ପରେ ଆମକୁ ଲାଗିଯାଇଥିଲା ଭୋକ ଏଣ୍ଡ ଆମେ ପଳେଇଥିଲୁ ବାରମଜା ଖାଇବା ପାଇଁ। ତ ବାରମଜା ଆଣିକି ବସିକି ଆହୁରି ରାତି ଯାଏ ଆମେ କୀର୍ତ୍ତନ ଦେଖିଥିଲୁ। ଦେନ୍ ପଳେଇ ଆସିଥିଲୁ ଘରକୁ। ତ ଏଇଟା ଥିଲା ଆମ ସକାଳର ଭିଡ଼ିଓ, ଯେଉଁଠିକି ଆମେ ପୂଜା କରିବା ପାଇଁ ଆସିଥିଲୁ। ତ ଯାହା ଯାହା ଗାଁରେ କୀର୍ତ୍ତନ ହୁଏ, ସେମାନେ ଜାଣିଥିବେ କି ସକାଳୁ ସକାଳୁ ହିଁ ପୂଜା ହୁଏ। ତ ଆମେ ବି ପଳେଇ ଆସିଥିଲୁ ପୂଜା କରିବା ପାଇଁ। ଦେନ୍ ଏଠି ଆମର ଆଳତି ଦିଆ ହେଉଥିଲା। ଆଳତି ନେଇକି ଆମେ ପଳେଇଥିଲୁ ଯେଉଁଠି କୀର୍ତ୍ତନ ହୁଏ, ମାନେ ଭିତରେ ଯେଉଁଠି ପୂଜା ହେଉଥିଲା ସେଠି। ସାଇଡ଼୍ରେ କୀର୍ତ୍ତନ ବି ହେଉଥିଲା ଆଉ ଆମେ ସାଇଡ଼୍ରେ ଛିଡ଼ା ହେଇଥିଲୁ। ଦେନ୍ ଦେଖିପାରୁଥିବେ ଏତେ ଭିଡ଼, ମାନେ ଏତେ ସକାଳୁ ଆସିଲା ପରେ ବି ଏତେ ଭିଡ଼ ହେଇଥିଲେ। ତ ଆମର ଜଲ୍ଦି ଯିବାର ଥିଲା, କାହିଁକିନା ଏଠୁ ଯାଇକି ଆମର ପାଟଣା ଯିବାର ଥିଲା, ଯେହେତୁ ଆମର ଏକ୍ଜାମ୍ ଥିଲା। ତ ଆମେ ପୂଜା କରିସାରିକି ପଳେଇ ଆସିଥିଲୁ ଘରକୁ। ଦେନ୍ ଆସିକି ଖାଇ ଦେଇଥିଲୁ ଇଟଲି। ଦେନ୍ ସେଠୁ ଘରୁ ବିଦାୟ ନେଇକି ଆମେ ପଳେଇ ଆସିଥିଲୁ ପାଟଣା। ତ ଆଜି ପାଇଁ ଏତିକି। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି। ଜୟ ଜଗନ୍ନାଥ, ଜୟ ମାତାରାଣୀ।